ପବିତ୍ର ଧର୍ମୀୟ ମନ୍ତ୍ରରେ ଭରିଯାଇଛି ପୃଷ୍ଠା। ଧାଡ଼ିକୁ ଧାଡ଼ି ପରିଷ୍କାର ଅକ୍ଷରରେ ଲେଖାଯାଇଛି ଓମ୍ ନମୋ ଭଗବତେ ବାସୁଦେବାୟର ନାମାମୃତ। ଏଭଳି ଭାବେ 4421 ପୃଷ୍ଠାରେ ସର୍ବାଧିକ 1,94,524 ମନ୍ତ୍ର ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଅଧିକାରୀ ହୋଇପାରିଛନ୍ତି ବାଲେଶ୍ୱର ଜିଲ୍ଲା ପଣ୍ଡୁ ଗାଁର ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ପ୍ରଭାସ ଚନ୍ଦ୍ର ଗିରି। ଆଜିର କମ୍ପ୍ୟୁଟର ଯୁଗରେ ହାତଲେଖା ପ୍ରତି ଆସକ୍ତି କମି କମି ଆସୁଥିବା ବେଳେ ପରିଣତ ବୟସରେ ପ୍ରଭାସ ସାର୍ 2,200 ଘଣ୍ଟା ହାତରେ ଲେଖି ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ତାଙ୍କୁ ଏକ ପଦକ, ପରିଚୟ ପତ୍ର, ମାନପତ୍ର, କଲମ ଓ ପୁସ୍ତକ ମିଳିଥିବା ବେଳେ ଏସବୁକୁ ଦେଖାଇ ନିଜର ଖୁସି ପ୍ରକଟ କରିଛନ୍ତି ଏହି ଆଦର୍ଶ ଶିକ୍ଷକ। ଏବେ ବି ଦିନକୁ 7-11 ଘଣ୍ଟା ଲେଖାଲେଖିରେ ବିତାଉଥିବା ସେ କହିଥିବା ବେଳେ ତାଙ୍କ ପତ୍ନୀ ସାବିତ୍ରୀ ଗିରି ସ୍ୱାମୀଙ୍କ ଲେଖାଲେଖିର ନିଆରା ନିଶାକୁ ପ୍ରଶଂସା କରିଛନ୍ତି। ମୋ ଦିନରେ 7 ଘଣ୍ଟାରୁ 11 ଘଣ୍ଟା ବସି ଲେଖେ। ଏହା ପୂର୍ବରୁ ବହୁତ ଗୁଡ଼ାଏ ପାଇଛି, ବହୁ ପୁରସ୍କାର ପାଇଛି, ଇନିସିଏଟିଭ ପାଖରୁ ପାଇଛି, ଆଦର୍ଶ ଶିକ୍ଷକ ପାଇଛି, ପ୍ରତିଭା ପ୍ରତିଭା ଆଦର୍ଶ ପାଇଛି, ଜାନଗୋଲ ପଟ୍ଟନାୟକ ଠାରୁ ଆମ ଯେ ଅତୀତରେ ଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କଠାରୁ ପାଇଛି, ମେଘମଲ୍ଲାର କୁଞ୍ଜକଳିକାର ଯିଏ ଥିଲେ କାର୍ଯ୍ୟନିଗମର ଅଧ୍ୟକ୍ଷ ବିକ୍ରମ ସିଂ ବର୍ମା ସେ ଦେଇଛନ୍ତି କୁଞ୍ଜକଳିକା, ଅକ୍ଷୟ ମହାନ୍ତି ଫାଉଣ୍ଡେସନ ପାଖରୁ ପାଇଛି ପଦ୍ମବିଭୂଷଣ ବ୍ୟାସକବି ଫକୀରମୋହନ, ଆମ ପାଖରୁ ପାଇଛି ସାରସ୍ୱତ ପଦ୍ମ। ମୁଁ ବହୁତ ଖୁସି, ସେ ସବୁବେଳେ ଲେଖାଲେଖି କରନ୍ତି ଆଉ ଘର ପାଇଁ ବି ସମୟ ଦିଅନ୍ତି ନି। ହଁ, ଆଗରୁ ବହୁତ ବି ପ୍ରାଇଜ୍ ପାଇଛନ୍ତି। ଲେଖାଲେଖି ପ୍ରତି ପ୍ରଭା ସାର୍ଙ୍କର ରହିଛି ପ୍ରବଳ ଆସକ୍ତି। ଦୀର୍ଘ ବର୍ଷ ବ୍ୟାପୀ ତାଙ୍କର ବୃତ୍ତିଗତ ପେଶା ଶିକ୍ଷାଗତ ଥିବାବେଳେ ସାହିତ୍ୟ ଓ ସଂସ୍କୃତି ପାଲଟିଛି ତାଙ୍କର ରୁଚି। ଘଣ୍ଟା ଘଣ୍ଟା ଲେଖନୀ ଚାଳନା କରି ସାରସ୍ୱତ ଜଗତକୁ ସେ ଦେଇଛନ୍ତି ସ୍ୱର୍ଣ୍ଣଭ ଯୋଗଦାନ। ପୂର୍ବରୁ ତାଙ୍କର ଅନେକ ପୁସ୍ତକ ପ୍ରକାଶିତ ହୋଇ ପାଠକୀୟ ସ୍ୱୀକୃତି ଲାଭ କରିଛି। ମିତାଲିର ସ୍ୱପ୍ନ, ସୁବର୍ଣ୍ଣ ବସୁଧା, ଶରଧା ବାଲି, କଳା ବୌଦ୍ଧ, କଳ୍କି ଓ ରାମ ରହିମ ପରି ସେ ଅନେକ ଗଳ୍ପ, ନାଟକ ଓ ଉପନ୍ୟାସ ରଚନା କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ଓ ସମ୍ମାନିତ ହୋଇଛନ୍ତି। ପଡ଼ୋଶୀ ଭଦ୍ରକ ଜିଲ୍ଲାରେ ଅବସ୍ଥାପିତ ଜଣେ ଶିକ୍ଷକ ଶରଦ ବେହେରା କହିଛନ୍ତି, ସାର୍ଙ୍କର ଅନେକ ନାଟକ ଆଖପାଖ ଗାଁଗୁଡ଼ିକରେ ମଞ୍ଚସ୍ଥ ହୋଇ ସୁପରହିଟ୍ ସାବ୍ୟସ୍ତ ହୋଇଛି। ଗାଁ ଯାତ୍ରାଠୁ ଆମେ ଜାଣିଛୁ, ଗାଁରେ ସେ ବହୁତ ଯାତ୍ରା, ତାଙ୍କ ନିଜ ଲେଖା ଆମ ଗାଁରେ ଡ୍ରାମା ହୁଏ, ଯାତ୍ରା ହୁଏ, ତାଙ୍କ ଲେଖାରେ ବହୁତ ଯାତ୍ରା ଆମ ଗାଁରେ ମାନେ ସୁପରହିଟ୍ ଯାହା କହନ୍ତି ସୁପରହିଟ୍ ହେଇଛି। ତାଙ୍କର ଅଭିବେକୀ ଜଗନ୍ନାଥ ସେ ଆମ ଗାଁ ନୁହେଁ, ପାଖଆଖରେ ବହୁ ଗାଁରେ ତାଙ୍କ ବହି ମାନେ ପିଲାମାନେ ଯାତ୍ରା କରୁଛନ୍ତି ଆଉ ପିଲାଦିନୁ ସେ ଲେଖାଲେଖିରେ ସବୁବେଳେ ବ୍ୟସ୍ତ ରହନ୍ତି। ତ ଆମେ ବହୁତ ଖୁସି ଅଛୁ, ଇଏ ଅଞ୍ଚଳ ପାଇଁ, ଇଏ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଇଏ ଗୌରବ ସେ ଆଣିଛନ୍ତି। ବୟସ ତାଙ୍କର ବହୁତ ଅଧିକ ହୋଇଗଲାଣି, ତଥାପି ସେ ଲେଖାଲେଖି ଜାରି ରଖିଛନ୍ତି। ଏ ପରିଣତ ବୟସରେ ବି ସେ ଲେଖାଲେଖି କରି ଆଜି ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ନାଁ ପାଇଛନ୍ତି ଆଉ ନାଁ ରଖିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ନିଷ୍ଠା ଓ ଦୃଢ଼ ଇଚ୍ଛା ସତ୍ୟାଗରେ ବୟସ ବାଧକ ନୁହେଁ, ଏକଥା ପ୍ରମାଣିତ କରି ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି ସେବାନିବୃତ୍ତ ଶିକ୍ଷକ ପ୍ରଭାସ ଚନ୍ଦ୍ର ଗିରି। ପରିଣତ ବୟସରେ ତାଙ୍କର ସାରସ୍ୱତ ସାଧନା ଅବ୍ୟାହତ ରହୁ, ଅର୍ଗସର ଏତିକି କାମନା। ବାଲେଶ୍ୱର ସିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।